सब्सक्राइब करन्तु विपिन बिहारी सामल चैनल को प्रेस करन्तु पाखरे थिबा बेल आइकन को जहाँ फलरे प्रतिदिन अपलोड होउथिबा आध्यात्मिक कथावस्तु को आपण माने सुनि परिबे। ओम गुरुदेवाय नमः। ओम गुरुदेवाय नमः। ओम गुरुदेवाय नमः। ओम गुरुदेवाय विद्महे प्रेमगाताय धीमहि तन्नो गुरु प्रचोदयात्। ओम श्री केशव शरणम, श्री गुरुस्वामी शरणम, श्री चरमनाथ शरणम। आजिर कार्यक्रमर प्रारंभिक पर्याय रे सर्वप्रथमे से परम प्रेममय परम कारुणिक जगतर नाथ जगन्नाथ कृष्ण केशवंकर अभय चरणारविंद जुगळे अनंत कोटि वार मानसिक भाव रे भूमिपात साष्टांग दंडवत। तत्परे आजिर कथावस्तु को श्रवण करथुवा समस्त सदात्मा दिव्यात्मा चिदात्मा मानंकु मोर सश्रद्ध गुरुस्वामी प्रणाम, प्रीति भरा नमस्कार। सजन वृंद, आमे भागवत आलोचना करिबा क्रमरे आमे प्रथम स्कंद प्रथम अध्याय को एपर्यंत आलोचना करी शेष करि पारिना। तबे सजन वृंद, गत पर्याय रे आमे आलोचना करथुले सुत आउ सौनकंकर जो परिचय संपर्क, सुत किए सौनक किए ए संपर्क रे आलोचना आमे करथुले। सुत होउचंती जणे माने जातिर व्यक्ति, सुत कोनोसी व्यक्तिंकर नाम नुहे। तांको नाम होची उग्रश्रवा ऋषि, लोमहर्षण ऋषिंकर पुत्र। तेमाने से नैमिषारण्यरे 88,000 ऋषिंक गहणरे प्रवचन दउछन्ते, भगवत कथा श्रवण करउछन्ते 88,000 जन ऋषिंकु। 88,000 ऋषिंकर प्रतिनिधि साजि सौनक ऋषि प्रश्न पचारुछन्ते। सौनक ऋषिंक संपर्करे मध्ये मु आपण मानकु परिचय प्रदान करि सारिछि। तबे सजन वृंद, ए कोळी युग को भय करी जो घर द्वार छाडी सौनक आदि ऋषि कुमार माने जाइछन्ते नैमिषारण्य, बहु सहस्र वर्षर यज्ञ संकल्प आरंभ करिछन्ते। आउ सांध्यकालीन सतसंगरे प्रवचन प्रदान करुछन्ते उग्रश्रवा श्रौति। तबे सजन वृंद, सेठु आजिर कथावस्तु आमे आरंभ करिबा। गत पर्याय आमे जोटि छाडीथिले, गत पर्याय आमे छाडीथिले कोटि ना सकल मिली प्रात काळे कर्म साधिले ज्ञान बळे। समस्त ब्राह्म मुहूर्तरे सज्जा त्याग करी स्नान शौच होई प्रातः समय आन्निक कार्यक्रम करी निजर व्यक्तिगत साधना ध्यान प्रार्थना करी समस्त यज्ञ संकल्प कले, यज्ञ रे आहुति प्रदान कले, जगतर कल्याण उद्देश्य रे ए हवन कार्य करी पुणी जेतेबेले संध्या समय आसीछि समस्ते सूत महर्षि को प्रश्न पचारुछन्। समस्ते जाक मिसिकरी तनु भागवत रे जगन्नाथ दास कहुछन्ति सूत मुनि कुमते कोरी सकल बसिले आबोरी सकल जगन्नाथ दास उल्लेख करुछंती कले सुत मुनि को मध्य करी सकल बसिले आबरी। आहा, सुत महर्षि को भली जणे एते बड़ प्रवक्ता को पाइछंती, महाज्ञानी ब्रह्मज्ञानी तत्वदर्शी व्यक्ति को जेतले पाइछंती समस्ते आबोरी बसिले, अर्थात सस्नेह पूर्वक आदर पूर्वक समस्ते चतुर्पार्श्वरे गोटे आकांक्षा नै धर्म जिज्ञासा नै समस्ते बसुछंती। सुत महर्षि को ठारु ज्ञानर वाणी को सेमाने श्रवण करिवे। सकल मुनि शुद्ध मने निजर अंतर भितर कर्म जंजाल को त्याग करी भौतिक जगतर समस्त विषय वासना को त्याग करी मन को शुद्ध पवित्र निर्मल करी से कौन कले ना अमृत वचन कले। तबे कौन अमृत वचन कहुचंती जगन्नाथ दास कहुचंती जे अमृत वचन द्वारा ऋषि माने कौन कहिले भसुत सुण सावधाने तोर महिमा अनुमाने सर्व पुराण इतिहास सुणिबु ताहार संभास भगवान की। कौन
କହୁଛନ୍ତି, କହିଲେ ଭସୁତ ଶୁଣ ସାବଧାନେ, ତୋର ତୋର ମହିମା ଅନୁମାନ, ତୋର ମହିମାକୁ ଆମେ ଜାଣିଛୁ, ତୋର ବହୁତ ବଳିଷ୍ଠ ବ୍ୟକ୍ତିତ୍ୱ, ତୁମେ ପ୍ରତିଭାବାନ ବ୍ୟକ୍ତି, ତୁମେ ହେଉଛ ବ୍ୟାସଦେବଙ୍କର ଜଣେ ଅନନ୍ୟ ଶିଷ୍ୟ, ବ୍ୟାସଦେବ ସର୍ବପୁରାଣ ଇତିହାସର ଜ୍ଞାତା, ତାଙ୍କଠାରୁ ତୁମେ ଯେତେବେଳେ ଶିକ୍ଷା ଲାଭ କରିଛ, ତୁମର ମହିମାକୁ ଆମେ ଅନୁମାନ କରିଛୁ, ତେବେ ତୁମେ ସେଇ ଅନୁସାରେ ଆମକୁ କପଟ ଆଚରଣ କରିବନି, କିଛି ଗୋଟେ ଉଣା ରଖିବନି, କିଛି ଗୋଟେ ବାକି ରଖିବନି, ତୁମେ ସକଳ କଥା ଆମକୁ କହିବ, ସର୍ବପୁରାଣ ଇତିହାସ ଶୁଣିବୁ ତାହାର ସମ୍ଭାଷଣ। ତେବେ ଶାସ୍ତ୍ର ପୁରାଣ ମାନଙ୍କରେ ଯୋଉ ସମ୍ଭାଷଣ କରିଛନ୍ତି ମାନେ ମହାପୁରୁଷ ମାନେ, ଏ ଜଗତକୁ ତାଙ୍କର ଆପ୍ତବାଣୀ ଦେଇଛନ୍ତି, ଜଗତକୁ ସଜାଡ଼ିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଅନେକ ଜ୍ଞାନର ବାର୍ତ୍ତା ଦେଇଛନ୍ତି, ସେ ସମସ୍ତ କଥାକୁ ଆମେ ଶୁଣିବାକୁ ଇଚ୍ଛା ପ୍ରକାଶ କରୁଛୁ। ତା ପରବର୍ତ୍ତୀ ଧାଡ଼ିରେ କଣ ଲେଖୁଛନ୍ତି ଜଗନ୍ନାଥ ଦାସ, କଲେ ସଂସାରେ ଧର୍ମ ଶାସ୍ତ୍ର ଯେତେ ସବୁ ଗୋଚର ତୁମ୍ଭ ମୋତେ, ବ୍ୟାସ ମୁନିଙ୍କ ଶିଷ୍ୟ ତୁମ୍ଭେ, ଏକଥା ହେଲେ ଜାଣୁ ଆମ୍ଭେ, ଯେତେ ପ୍ରକାର ଧର୍ମଶାସ୍ତ୍ର ରହିଛି, ବେଦ ଉପନିଷଦ ଶ୍ରୁତି ସ୍ମୃତି ସଂହିତା ରାମାୟଣ ମହାଭାରତ ଭାଗବତ ଗୀତା ଅଷ୍ଟାଦଶ ପୁରାଣ ଯେତେ ରହିଛି, ସବୁର ଜ୍ଞାତା ହେଉଛନ୍ତି ବ୍ୟାସଦେବ, ଆଉ ତମେ ହେଉଛ ତାଙ୍କର ଶିଷ୍ୟ। ତେଣୁ ବ୍ୟାସ ଭଳିଆ ଗୁରୁଙ୍କୁ ଯେତେବେଳେ ତୁମେ ପାଇଛ, ତୁମ ଭଳିଆ ଶିଷ୍ୟକୁ ସେ ପାଇଛନ୍ତି, ତୁମର ପରିଚୟ ମଧ୍ୟ ସେ ସୌନକ ଋଷିଙ୍କୁ ଦେଇଛନ୍ତି ଯେ ତୁମେ ଉଗ୍ର ଶ୍ରବା, ଏଥିପାଇଁ ତୁମେ ଉଗ୍ର, ପ୍ରଚଣ୍ଡ ଶ୍ରବଣ ଶକ୍ତି ତୁମର, ଉଗ୍ର ଭାବରେ ସମସ୍ତ କଥାକୁ ତୁମେ ଶ୍ରବଣ କରିପାର। ତେଣୁ ବ୍ୟାସଦେବ ଯୋଉ ଶିକ୍ଷା ପ୍ରଦାନ କରିଛନ୍ତି, ଅନେକ ଶିଷ୍ୟ ତା ଭିତରେ ଥିବେ, କିନ୍ତୁ ଅନେକ ଶିଷ୍ୟ ଭିତରୁ ତୁମେ ଅନନ୍ୟ ଶିଷ୍ୟ, ତୁମେ ସର୍ବପ୍ରଧାନ ଶିଷ୍ୟ, ତୁମେ ଏମିତି କଥା ଶ୍ରବଣ କରିଛ ଯାହାକି ସମସ୍ତ କଥା ତୁମର ସ୍ମୃତିରେ ସାଇତି ରଖିଛ, ତେଣୁ ତୁମେ ବ୍ୟାସ ମୁନିଙ୍କ ଶିଷ୍ୟ ହିସାବରେ ଆମେ ଜାଣିଛୁ ତୁମର ଦକ୍ଷତା କେତେ, ତୁମର ସାମର୍ଥ୍ୟ କେତେ, ତୁମ ପାରିଲା ପଣିଆ କେତେ, ସେଇ ଅନୁସାରେ ଆମକୁ ତିଳେ ମାତ୍ର କପଟତା ନ କରି ଆମକୁ ସବୁ କଥା ତୁମେ କୁହ ହେ ସୁତ ମହର୍ଷି। ଏକଥା କହୁଛନ୍ତି ଜଗନ୍ନାଥ ଦାସ ତାଙ୍କ ତଳଧାଡ଼ିରେ, ପୁଣି କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ଗୁରୁବେ ଯେ ଥିଲେ ବ୍ରହ୍ମ ମୁନି, ତାଙ୍କ ବଦନୁ ଅଛୁ ଶୁଣି, ସକଳ ଶାସ୍ତ୍ର ତୁମ୍ଭ ସହି, ବେଦ ପୁରାଣ ଯେତେ କହି, ବ୍ୟାସଙ୍କ ଅନୁଗ୍ରହ ଘେନି, ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ, ଦଇତେ ଅଛି ଏହି ମୋତି, ଯେ ଶିଷ୍ୟ ଗୁରୁରେ ଭକତି, ଶ୍ରୀ ଭାଗବତ ମହାପୁରାଣ କି। ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ, କହିଲେ ତୁମେ ହେଉଛ ବ୍ୟାସଙ୍କର ଜଣେ ଅନନ୍ୟ ଶିଷ୍ୟ, କହିଲେ ପୂର୍ବେ ଯେ ଥିଲେ ବ୍ରହ୍ମ ମୁନି, ତାଙ୍କ ବଦନୁ ଅଛୁ ଶୁଣି, ପୂର୍ବରୁ ତୁମର ବାପା ଲୋମହର୍ଷଣ ଋଷି, ସିଏ ବି ଆମକୁ ଭଗବତ କଥା ଶ୍ରବଣ କରାଉଥିଲେ, ତାଙ୍କଠୁ ଅନେକ କଥା ଆମେ ଶୁଣିଛୁ, କିନ୍ତୁ ତୁମେ ସକଳ ଶାସ୍ତ୍ର ତୁମ୍ଭ ତହି, ବେଦ ପୁରାଣ ଯେତେ କହି, ତୁମେ ସକଳ ଶାସ୍ତ୍ରର ଜ୍ଞାତା, ବେଦାନ୍ତ ଦର୍ଶନ ବ୍ୟାସଦେବ ରଚନା କରିଛନ୍ତି ତାକୁ ମଧ୍ୟ ତୁମେ ଶ୍ରବଣ କରି ଅନନ୍ୟ ଭାବରେ ତାକୁ ସ୍ମୃତିରେ ସାଇତି ରଖିଛ, କହିଲେ ସକଳ ଶାସ୍ତ୍ର ତୁମ୍ଭ ତହି, ବେଦ ପୁରାଣ ଯେତେ କହି, ବ୍ୟାସଙ୍କ ଅନୁଗ୍ରହ ଘେନି, ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ, ବ୍ୟାସଙ୍କର ଅନୁଗ୍ରହ ତୁମ ଉପରେ, ଗୁରୁଙ୍କର ଅନୁଗ୍ରହ ଯେତେବେଳେ ଶିଷ୍ୟ ଉପରେ ହେଇଯାଏ, ଗୁରୁଙ୍କର କୃପା ଯେତେବେଳେ ଝରିପଡ଼େ, ଶିଷ୍ୟ ପାଇଁ ଆଉ ଜାଣିବାର ଅସମ୍ଭବ କିଛି ରହେ ନାହିଁ, ସର୍ବଜ୍ଞାତା ହେଇଯାଏ ଶିଷ୍ୟ। ଯୋଉ ଶିଷ୍ୟ ଗୁରୁଙ୍କୁ ଅନନ୍ୟ ଭାବରେ ସେବା କରନ୍ତି, ତତ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା, ତେବେ ଯେଉଁଭଳି ଗୁରୁ ସେଇଭଳି ଶିଷ୍ୟ। ତେଣୁ ବ୍ୟାସଦେବ ଜଣେ ପୃଥିବୀର ଏତେ ବଡ଼ ବ୍ରହ୍ମବିତ୍ ଗୁରୁ, ତାଙ୍କର ତୁମେ ଶିଷ୍ୟ, ତେଣୁ ତୁମେ ସବୁ କଥା ତାଙ୍କ ଅନୁଗ୍ରହରୁ ତୁମେ ଜାଣିସାରିଛ, ତେଣୁ
ଆପଣ ମଧ୍ୟ ଆଜି ଆମର ଗୁରୁ ଭୂମିକାକୁ ବହନ କରନ୍ତୁ। ଆପଣ ଆଜି ଆମର ଗୁରୁ ହିସାବରେ ଆମକୁ ଶିଷ୍ୟ ରୂପରେ ଆପଣ ଗ୍ରହଣ କରନ୍ତୁ। ବ୍ୟାସଙ୍କ ଅନୁଗ୍ରହରୁ ତୁମେ ସର୍ବଶାସ୍ତ୍ରରେ ପାରଦର୍ଶିତା ଲାଭ କରିଛ। ବ୍ୟାସ ଦେବ କିଡ଼େ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଆଉ ଦୟାଳୁ, ବେଦ ବୁଝି ନ ପାରିଥିବା ବ୍ୟକ୍ତିଙ୍କ ପାଇଁ ସରଳ କରି ଉପନିଷଦ ରଚନା ହେଲା। ଉପନିଷଦ ସେ ରଚନା କରିଛନ୍ତି। ଉପନିଷଦକୁ ବୁଝି ନ ପାରୁଥିବା ବ୍ୟକ୍ତିଗଣଙ୍କ ପାଇଁ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି। ବେଦରେ ଥିବା ସୃଷ୍ଟି ସମ୍ବନ୍ଧୀୟ ସମସ୍ତ ଜ୍ଞାନ ତତ୍ତ୍ୱକୁ ସରଳରୁ ଆହୁରି ସରଳତର ପୁରାଣରେ ପ୍ରଦାନ କରିଛନ୍ତି। ପୁରାଣ ରଚନା ସେଇଥିପାଇଁ ହେଲା। ହେ ସୁତ ମହର୍ଷି, ଆପଣ ସେଇ ବ୍ୟାସଙ୍କର ଶିଷ୍ୟ, ସର୍ବଶାସ୍ତ୍ରରେ ପାରଙ୍ଗମ, ଆପଣ ଆମ୍ଭର ଆଜି ଗୁରୁତୁଲ୍ୟ, ଆପଣ ଆଜି ଆମର ଗୁରୁ ଭୂମିକାରେ ଅବତୀର୍ଣ୍ଣ ହେଇ ଆପଣଙ୍କୁ ଆମେ ଉଚ୍ଚାସନ ଦେଇଛୁ, ଗୁରୁ ଆସନ ଦେଇଛୁ। ଆମକୁ ଶିଷ୍ୟ ବିବେଚନା କରି ଆମକୁ ଆଜି ସକଳ ଶାସ୍ତ୍ରାର୍ଥ ଆମ ଆଗରେ ତୁମେ କରନ୍ତୁ। ଏଇ କଥାକୁ କହୁଛନ୍ତି କିଏ? 88,000 ଋଷି, 88,000 ଋଷିଙ୍କର ପ୍ରତିନିଧି ସୌନକ ଋଷି। ତେବେ ସଜନ ବୃନ୍ଦ ପୁଣି କେଡ଼େ ସୁନ୍ଦର ଭାବରେ କହୁଛନ୍ତି ତା ତଳ ପଦରେ ଜଗନ୍ନାଥ ଦାସ, ମାନେ କୋଉ ଭାବଟି ପ୍ରକାଶ କରୁଛନ୍ତି 88,000 ଋଷି ସୁତ ମହର୍ଷିଙ୍କ ଆଗରେ କଣ କହୁଛନ୍ତି? ବୋଲେ ଦୈବେ ଅଛି ଏହି ମତି ଯେ ଶିଷ୍ୟ ଗୁରୁରେ ଭକ୍ତି, ଶିଷ୍ୟରେ ହିତେ ଦୟା ବହେ, ସକଳ ତତ୍ତ୍ୱ ଜ୍ଞାନ କହେ। ଦୈବ ଅଛି ଏହି ମତି ଯେ ଶିଷ୍ୟ ଗୁରୁରେ ଭକ୍ତି। ଆହା, ତୁମେ ଗୁରୁ, ତୁମେ ବ୍ୟାସଦେବ ଗୁରୁଙ୍କ ପାଖରେ ଭକ୍ତି ରଖି ଏତେ କଥାକୁ ଅର୍ଜନ କରିଛ। ଆଜି ତୁମକୁ ଗୁରୁ ରୂପରେ ବରଣ କରି ଆମେ ତୁମ ପାଦ ତଳେ ମଧ୍ୟ ଭକ୍ତିକୁ ଅର୍ପଣ କରୁଛୁ। ଦୈବ କେଡ଼େ ଦୟାଳୁ, ହେ ଦୈବ ବିଧାତା କେଡ଼େ ଆମ ପ୍ରତି ଆଶିଷ କରିଛନ୍ତି, କୃପା କରିଛନ୍ତି, କରୁଣା ଢାଳି ଦେଇଛନ୍ତି। ତମ ଭଳି ଜଣେ ଗୁରୁଙ୍କୁ ଆଜି ଆମେ ପାଇଛୁ, ତମ ଭଳି ଜଣେ ପ୍ରବକ୍ତାଙ୍କୁ ଆମେ ପାଇଛୁ। ତେଣୁ ହେ ସୁତ ମହର୍ଷି, ଶିଷ୍ୟର ହିତେ ଦୟା ବହେ, ସକଳ ତତ୍ତ୍ୱ ଜ୍ଞାନ କୁହେ। ଯିଏ ବାସ୍ତବ ଗୁରୁ, ଯିଏ ପ୍ରକୃତରେ ସଦ୍ଗୁରୁ, ଯିଏ ପ୍ରକୃତରେ ଶିଷ୍ୟର ବତ୍ସଳ ଆଉ ଶିଷ୍ୟର ମଙ୍ଗଳକାରୀ, ସେ କପଟରେ କେବେ ଶିଷ୍ୟ ପାଇଁ ହୃଦୟ ଭିତରେ କପଟତା ଆଚରଣ କରନ୍ତି ନାହିଁ। ବା ଦୈବ ବା ଈଶ୍ୱରଙ୍କ ସୃଷ୍ଟିରେ ଏହା ଗୋଟିଏ ନିୟମ ରହିଛି, ଗୁରୁନିଷ୍ଠ ଶିଷ୍ୟକୁ ଗୁରୁ କେବେ କପଟ କରନ୍ତି ନାହିଁ। ଯିଏ ତତ୍ତ୍ୱଦର୍ଶୀ ଗୁରୁ ନିଜର ଶ୍ରଦ୍ଧାଳୁ ଶିଷ୍ୟକୁ ଅତ୍ୟନ୍ତ ଗୋପନ କଥା ମଧ୍ୟ କହିଥାନ୍ତି, ଗୋପନରୁ ଆହୁରି ଗୋପନ କଥାକୁ ମଧ୍ୟ ଶିଷ୍ୟ ଆଗରେ ପରିପ୍ରକାଶ କରିଥାନ୍ତି। କାରଣ ଗୁରୁ ଶିଷ୍ୟର ସମ୍ପର୍କ ସବୁଠାରୁ ହେଉଛି ନିବିଡ଼, ଅତି ନିବିଡ଼ରୁ ନିବିଡ଼ତର ହେଉଛନ୍ତି ଗୁରୁ ଶିଷ୍ୟର ସମ୍ପର୍କ। ଏ ଧରା ପୃଷ୍ଠ, ସ୍ୱାମୀ ସ୍ତ୍ରୀ ସମ୍ପର୍କ କୁହ, ଭାଇ ଭାଇ ସମ୍ପର୍କ କୁହ, ବନ୍ଧୁ ସହିତ ବନ୍ଧୁର ସମ୍ପର୍କ କୁହ, ବାପ ସହିତ ପୁଅର ସମ୍ପର୍କ କୁହ, ସବୁଥିରେ ସ୍ୱାର୍ଥ ଜଡ଼ିତ ହୋଇକରି ଥାଏ। ଆପଣ ଲକ୍ଷ୍ୟ କରିବେ, କର୍ମ ବନ୍ଧନେ ଆତ ଜାତ କେ ପିତା କେ କାହାର ପୁତ୍ର, ଭାଗବତର ଅମର ବାଣୀ। କିନ୍ତୁ ଗୁରୁ କେତେ ସୁନ୍ଦର ଭାବରେ ଗୁରୁବାଷ୍ଟକମ୍ରେ କହୁଛନ୍ତି ସାଧକ, କଲେ କଳତ୍ରଙ୍ଘନଂ ପୁତ୍ର ପୌତ୍ରାଦି ସର୍ବଂ ଗହଂ ବାନ୍ଧବାଃ ସର୍ବ ମେତଧି ଜାତଂ ଗୁରୁରଂଘ୍ରି ପଦ୍ମେ ମନଂ ସ୍ତେନ ଲଗ୍ନଂ ତତଃ କିଂ ତତଃ କିଂ ତତଃ କିଂ ତତଃ କିଂ। କେତେ ସୁନ୍ଦର ଭାବରେ ଗୁରୁବାଷ୍ଟକମ୍ ଏ ଅନନ୍ୟ ଶାସ୍ତ୍ରରେ ଗୁରୁଙ୍କର ମହିମାକୁ ଉଲ୍ଲେଖ କରିବାକୁ ଯାଇ ମହାପୁରୁଷ କହିଲେ, କହିଲେ ସ୍ତ୍ରୀ ପୁତ୍ର ନାତି ଧନ ସମ୍ପତ୍ତି ବନ୍ଧୁ ବାନ୍ଧବ ସବୁ ଥିଲେ କଣ ହେବ? ଯଦି ଗୁରୁଙ୍କ ପାଦ ପଦ୍ମରେ ମନୋନିବେଶ କରିନାହ ତେବେ ଜୀବନରେ କିଛି ନାହିଁ। ତତଃ କିଂ, କିଛି ନାହିଁ, କିଛି ନାହିଁ, କିଛି ନାହିଁ କହୁଛନ୍ତି। ତେବେ ସଜନ ବୃନ୍ଦ, ତେଣୁ ହେ ସୁତ ମହର୍ଷି, ଆମ୍ଭେମାନେ ସଂସାରର ମାୟାବନ୍ଧନକୁ ତ୍ୟାଗ କରି ଭଗବତ ପ୍ରାପ୍ତି ନିମନ୍ତେ ଅରଣ୍ୟ ପ୍ରଦେଶକୁ ଆସିଛୁ, ଘରଦ୍ୱାର ସବୁ ଛାଡ଼ି ଦେଇଛୁ। ଆପଣ ଆମକୁ ଅନୁଗ୍ରହ କରି ମାର୍ଗଦର୍ଶନ କରାନ୍ତୁ, ଆପଣଙ୍କୁ ଆମେ ସେବା ଦେବାରେ ଅବହେଳା କରିବୁ ନାହିଁ। କାରଣ ଆପଣଙ୍କୁ ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ଶାସ୍ତ୍ରରେ କାହାକୁ କେମିତି ପ୍ରଶ୍ନ ପଚାରିବ ତାର ଗୋଟେ ନିୟମ ଅଛି, କିଏ କାହାକୁ ପ୍ରଶ୍ନ ପଚାରି ପାରିବ। ଅନେକ ଜାଗାରେ ଆପଣମାନେ ଦେଖିବେ ଜଣେ ପ୍ରବକ୍ତା ପ୍ରବ
ପ୍ରବଚନ ଦଉଥିବେ, କିଛି ଲୋକ ତଳେ ବସି ତଳେ ଯେଉଁମାନେ ବସିଛନ୍ତି ଆସର ଭିତରେ, ସତସଙ୍ଗ ଆସର ଭିତରେ, ସେମାନେ ଯେ ଜ୍ଞାନୀ ନୁହେଁ ଏ କଥା କୁହାଯାଇପାରିବ ନାହିଁ। ସେମାନଙ୍କ ଭିତରେ ବି ଅନେକ ଜ୍ଞାନୀ ଅଛନ୍ତି, କିନ୍ତୁ ସତସଙ୍ଗର ନିୟମ ହେଉଛି କହୁଥିଲା ବେଳେ ଯାହାକୁ ବ୍ୟାସାସନ ଦିଆଯାଇଛି ତାଙ୍କୁ ପ୍ରଶ୍ନ ପଚାରିବ ନାହିଁ। ବ୍ୟାସାସନରୁ ସେ ଉଠିଗଲା ପରେ ତଦନ୍ତରେ ତାଙ୍କୁ ପ୍ରଶ୍ନ କରାଯାଇପାରେ, କିନ୍ତୁ ବହୁତ ଜାଗାରେ ଆପଣମାନେ ଦେଖିବେ ବହୁତ ଲୋକ ଅନେକ କିଛି ଜାଣିଛନ୍ତି ବୋଲି ପ୍ରଶ୍ନଟିଏ ପଚାରି ଦିଅନ୍ତି। ପ୍ରଶ୍ନ ପଚାରିବାର ସେଟା ବିଧି ନୁହେଁ, କିଏ କାହାକୁ ପ୍ରଶ୍ନ ପଚାରିପାରେ ସେ ନିୟମ ମଧ୍ୟ ରହିଛି। ସାର ଶିକ୍ଷକ ଛାତ୍ରକୁ ପାଠ ପଢ଼ାଇଛନ୍ତି, ଯେହେତୁ ପାଠ ପଢ଼ାଇଛନ୍ତି ପିଲାଟା ସବୁ ସକଳ ବହି ଗୋଟାକ ଯାକ ବହି ପଢ଼ାଇଲା ପରେ ପିଲା କେତିକି ମନେ ରଖିଛି, ସାର ପରୀକ୍ଷାମୂଳକ ଭାବରେ ଛାତ୍ରକୁ ପ୍ରଶ୍ନଟି ପଚାରନ୍ତି। ଆଉ ଏଟା ତାଙ୍କର ଅଧିକାର, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରି ପାରିବେ, ଶିକ୍ଷକ ହଉଛନ୍ତି ପ୍ରଶ୍ନକର୍ତ୍ତା, ତାର ଅଧିକାରୀ। ତେବେ ଛାତ୍ର ଯେତେବେଳେ ପାଠ ପଢ଼ିଛି କୋଉଟା ଯଦି ବୁଝି ନ ପାରିଲା, ସେ ଆଉ ଥରେ ସେ କଥାକୁ ମଧ୍ୟ ପୂଛା କରିପାରିବ, ପଚାରିପାରିବ, ଜିଜ୍ଞାସା କରିପାରିବ ଶିକ୍ଷକଙ୍କୁ। ତେଣୁ ଗୁରୁ ଶିଷ୍ୟ ଭିତରେ ଯୋଉ ଅନନ୍ୟ ସମ୍ପର୍କ, ଗୁରୁ ପ୍ରଶ୍ନ ପଚାରିପାରିବେ ଶିଷ୍ୟକୁ, ଶିଷ୍ୟ ପ୍ରଶ୍ନ ପଚାରିପାରିବେ ଗୁରୁଙ୍କୁ, ଅନ୍ୟ କେହି ପ୍ରଶ୍ନ ପଚାରିପାରିବେ ନାହିଁ। ପ୍ରଶ୍ନ ତାକୁ କୁହାଯିବ ନା ଜିଜ୍ଞାସା, ଅତି ବିନମ୍ର ସହିତ ଆଜ୍ଞା ଗୋଟେ ଜାଣିବାକୁ ଇଚ୍ଛା ହେଉଛି, କହିଥାନ୍ତେ କି? ସେ ଅନୁମତି ଦେଲା ପରେ ତୁମେ ତାଙ୍କୁ ଜିଜ୍ଞାସା କରିବ, ପ୍ରଶ୍ନ ନୁହେଁ। ପ୍ରଶ୍ନ ବାଣ ତୁମେ ନିକ୍ଷେପ କରିପାରିବନି ଅନ୍ୟ କାହାକୁ। କହିଲେ ତତ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା, ସେବା ଚର୍ଯ୍ୟା କରିଯାଇ ତୁମେ ଜଣକୁ ପ୍ରଶ୍ନ କରିପାରିବ। ସଜନ ବୃନ୍ଦ, ଏଇଭଳି ଭାବରେ 88,000 ଜଣ ଋଷି କହୁଛନ୍ତି, ହେ ସୁତ ମହର୍ଷି, ଆପଣଙ୍କୁ ତ ସେବା ଦେବାରେ ଆମେ ଅବହେଳା କରିନାହୁଁ, ଆପଣଙ୍କୁ ଆମ୍ଭେମାନେ ସେବା ଦେଇ ପ୍ରଣିପାତ କରି ପ୍ରଶ୍ନ ପଚାରୁଛୁ, ଆପଣ ଉତ୍ତର ଦିଅନ୍ତୁ। ଆପଣ ତ ଭଗବାନଙ୍କର ସଗୁଣ ନିର୍ଗୁଣ ରୂପର ଜ୍ଞାତା, ଆପଣଙ୍କର ଯୋଉ ଉଭୟ ଭାବରେ ବିଶଦ ଜ୍ଞାନ ଆପଣଙ୍କ ଭିତରେ ରହିଛି, ବିଶଦ ଭାବରେ ଆପଣଙ୍କ ମନଟି ନିର୍ମଳ, ଆପଣ ଭଗବାନଙ୍କର କୃପା ଏବଂ ଅନୁଗ୍ରହର ପାତ୍ର, ଆପଣ ଆମ୍ଭମାନଙ୍କୁ ନିଜର ପ୍ରିୟ ଶିଷ୍ୟ ମନେ କରି ମନରେ କୌଣସି ଖେଦ ନ ଆଣି ସର୍ବକଥା ଆମ ଆଗରେ ବଖାଣି ବସନ୍ତୁ, ପ୍ରକାଶ କରନ୍ତୁ, ଆମକୁ କୃତାର୍ଥ କରନ୍ତୁ, ଆମେ ଆପଣଙ୍କ ନିକଟରେ କୃତଜ୍ଞତା ପ୍ରଦାନ କରୁଛୁ। ତେବେ ସଜନ ବୃନ୍ଦ, ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ଏହି ଅଧ୍ୟାୟରେ ଆପଣମାନେ ଯେଉଁ କଥାକୁ ଶ୍ରବଣ କଲେ, ଯଦି ଆପଣଙ୍କ ଜୀବନରେ କୌଣସି କାର୍ଯ୍ୟରେ ଲାଗିଥାଏ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ନିଶ୍ଚିତ ରୂପରେ ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଅନେକ ଲୋକଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଉପଦେଶ ଦେବେ, ଯେଉଁମାନେ ଭାଗବତର ପ୍ରେମୀ, ଭାଗବତକୁ ଯେଉଁମାନେ ଭଲ ପାଆନ୍ତି। ତେବେ ସଜନ ବୃନ୍ଦ, ଆଜିର କଥାବସ୍ତୁକୁ ସମୟ ଅନୁସାରେ ବିଶ୍ରାମ ଦେଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁ ସ୍ୱାମୀ ପ୍ରଣାମ, ପ୍ରୀତି ଭରା ନମସ୍କାର। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ୍, ଶ୍ରୀ ଗୁରୁ ସ୍ୱାମୀ ଶରଣମ୍, ଶ୍ରୀ ଚରମନାଥ ଶରଣମ୍।